ଏବେ ଆମେ ଗୁପଚୁପ୍ ପାଇଁ ଆଳୁ ଭର୍ତ୍ତା ଚକୁଡ଼ିଛେ ଆଉ ଧଣିଆ ପତ୍ର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆହୁରି ବି ଧଣିଆ ପତ୍ର ଅଛି। ତା ସାଙ୍ଗରେ ଆମେ ଖଟା ପାଣି ତିଆରି କରିଛେ। ତା ସାଙ୍ଗେ ଆମର ତେଲ ବି ଗରମ ହେଇଯାଇଛି। ଦେଖନ୍ତୁ କେତେ ଜୋର ଧୂଆଁ ବାହାରୁଛି। ସୋନାଲି କାଟି କାଟିକା ତା ଆଖିରୁ ଲୁହ ଗଡ଼ିଗଲାଣି। ପିଆଜ କାଟୁଛୁ କି? ଦେଖନ୍ତୁ ସେ କେମିତି କାଟୁଛି, ପୁରା ଚୁନ ଚୁନ କରି କାଟିଦିଅ। ଆମର ଆଳୁ ଭର୍ତ୍ତା କେମିତି ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆହୁରି ସିଏ ଭଲସେ ପୁରା ପିଆଜ ପକେଇଦେଲେ ଆହୁରି ସୁନ୍ଦର ଦେଖାଯିବ। ଆଖିରୁ ଲୁହ ଗଡ଼ିଲାଣି ନା? ଆଚ୍ଛା, ଏବେ ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି। ଆମ ଝରକା ପଟରେ କେତେ ବଢ଼ିଆ ସୁନ୍ଦର ଦେଖାଯାଉନି? ତା ସାଙ୍ଗେ ଦେଖ ଆମର କିଚେନ୍ ଘର କେତେ ସୁନ୍ଦର ଧୂଆଁ ବାହାରୁଛି। ଦେଖନ୍ତୁ ପୁଦିନା ପତ୍ର ଟିକେ ଆଣିଛି, ତା ଦେହରେ ପକେଇବା। କିନ୍ତୁ ଖଣ୍ଡା ପାଣି ଥଣ୍ଡା ଏ ଯେଉଁ ଖଟା ପାଣିଟା କେତେ ସୁନ୍ଦର ସେ ଦୁଶୁଛି। ଆମ ଚଟଣି ବି ରେଡ଼ି ହେଇଗଲାଣି। ଏବେ ଗୁପଚୁପ୍ ଖୋଳ। ସୋନାଲି ଗୁପଚୁପ୍ ଢାଳ, ଏବେ ଛାଣିବା। ଦେଖନ୍ତୁ ବଢ଼ିଆ ସେ ଗୁପଚୁପ୍ ପକେଇଦେଲେ ବଢ଼ିଆ ସେ ଫୁଲିଯିବ। କେତେ ଫୁଲିକି ଉଠିଲାଣି। ହେଇଗଲା ଆମର ଗୁପଚୁପ୍। ଏବେ ଖାଇଦେବା ନା କ'ଣ ସୋନାଲି? ମଜା। ତାକୁ ଏଠିକି ଉଠେଇ ଆଣିବା, ପୁଣି ଆଉ ଟିକେ ଛାଣିଦେବା। ଦେଖନ୍ତୁ ଏମିତି ଓଲଟ ପାଲଟ କରିଦେଲେ ପଛ ଆଗ ପୁରା ସିଝିଯିବ, ଛାଣି ହେଇଯିବ ବଢ଼ିଆ ସେ। ଦେଖନ୍ତୁ କେତେ ଜୋର ଫୁଲି ଉଠୁଛି। ଦେଖୁଛ କେତିକିଟିରେ ବେଶୀ ହେଇଗଲାଣି। ଦେଖୁଛ ଏ ଆଗଟା ଟିକେ ଗରମ ଥିଲା ତେଲ ବୋଲି ପୋଡ଼ି ହେଇଗଲା ଟିକେ। ଏଇଟା କିନ୍ତୁ ଭଲ ଆସିଲା। ତାତି ଯାଇଛି ଟିକେ ତେଲ, ପୁଣି ଆହୁରି ପକେଇଦେବା। ଆମେ ସମସ୍ତେ ଖାଇ ବୋଲି ଟିକେ ଅଧିକ ଛାଣୁଛି। ଦେଖନ୍ତୁ ଏବେ ପ୍ରସ୍ତୁତି ହେଇଗଲା ଆମର ଗୁପଚୁପ୍। ଏବେ ଖଟା ପାଣି, ଏବେ ଚାଟ୍ ମସଲା। ଏବେ ଆମ ରୂପାଲି ନାନୀ ଉଠିଗଲେଣି। ସିଏ ହେ ମୁଣ୍ଡ କୁଣ୍ଡେଇନ, ନିଦରୁ ଉଠିକି ଆଇଛ ଗଲେଣି ଖାଇ। ଏବେ ଚାଲନ୍ତୁ ଆଳୁ ଭର୍ତ୍ତା ପୁରେଇବେ। କିଏ ଆଗ ପ୍ରାକ୍ଟିସ୍ କରୁଛି, କିଏ ଅଧିକ ପୁରେଇ ଦେଉଛି ଭର୍ତ୍ତା ଦେଖିବା। ରୂପାଲି ପୁରା ଲାଗି ପଡ଼ିଛନ୍ତି, ଏବେ ସୋନାଲି ଲାଗି ପଡ଼ିଛନ୍ତି। ଏବେ ବନିଗଲା ଆମର ଗୁପଚୁପ୍। ଦେଖନ୍ତୁ କେତେ ସୁନ୍ଦର ସେ ବନା ହେଇଯାଇଛି। ଖଟା ପାଣି ବି ବନା ହେଇଛି। ଖଟା ପାଣି ଭର୍ତ୍ତା ଆହୁରି ବି ବଳିଛି। ଏବେ ଗୋଟେ ଖାଇଦିଅ ସୋନାଲି। ବାବାଙ୍କୁ ଗୁଳା ଖୋଇଦେଲେ। ନିଅନ୍ତୁ ଗୋଟେ ଗୁଳା ଖାଇଦିଅ। ଆଉ ରୂପାଲି ତମେ ବି ଗୋଟେ ଦେଇଦିଅ ବାବାଙ୍କୁ, ବାବା ଖାଇବେ।